ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବଂଶାବଳୀ 6:26-42 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରିବା ସକାଶୁ ଯେବେ ଆକାଶ ରୁଦ୍ଧ ହୋଇ ବୃଷ୍ଟି ନ ହୁଏ, ତେବେ ତୁମ୍ଭେ ସେମାନଙ୍କୁ କ୍ଲେଶ ଦେବା ବେଳେ ଯେବେ ସେମାନେ ଏହି ସ୍ଥାନ ଅଭିମୁଖରେ ପ୍ରାର୍ଥନା କରନ୍ତି ଓ ତୁମ୍ଭ ନାମ ସ୍ୱୀକାର କରି ଆପଣା ଆପଣା ପାପରୁ ଫେରନ୍ତି, ତେବେ ତୁମ୍ଭେ ସ୍ୱର୍ଗରେ ଥାଇ ତାହା ଶୁଣ ଓ ସେମାନଙ୍କର ଗନ୍ତବ୍ୟ ସତ୍ପଥ ବିଷୟରେ ଶିକ୍ଷା ଦେଇ ଆପଣା ଦାସମାନଙ୍କର ଓ ଆପଣା ଲୋକ ଇସ୍ରାଏଲର ପାପ କ୍ଷମା କର। ପୁଣି ତୁମ୍ଭ ଲୋକମାନଙ୍କ ଅଧିକାରାର୍ଥେ ଦତ ତୁମ୍ଭ ଦେଶ ଉପରେ ବୃଷ୍ଟି କର। ଯେବେ ଦେଶରେ ଦୁର୍ଭିକ୍ଷ ହୁଏ, ଯେବେ ମହାମାରୀ ହୁଏ, ଯେବେ ଶସ୍ୟର ଶୋଷ କି ମ୍ଲାନି ପଙ୍ଗପାଳ ବା କୀଟ ହୁଏ, ଯେବେ ସେମାନଙ୍କ ଶତ୍ରୁଗଣ ସେମାନଙ୍କ ଦେଶସ୍ଥ ନଗର ସମୂହରେ ସେମାନଙ୍କୁ ଅବରୋଧ କରନ୍ତି, କୌଣସି ମାରି କି କୌଣସି ରୋଗ ଘଟେ, ତେବେ ଆପଣା ଆପଣା ପୀଡ଼ା ଓ ଦୁଃଖ ଜାଣି କୌଣସି ଲୋକ କିଏ ବା ତୁମ୍ଭର ସମଗ୍ର ଇସ୍ରାଏଲ ଲୋକ ଏହି ଗୃହ ଆଡ଼େ ହସ୍ତ ବିସ୍ତାର କରି ପ୍ରାର୍ଥନା କି ବିନତି କଲେ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶ୍ରବଣ କରି କ୍ଷମା କର। ଆଉ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣ ଜାଣି ତାହାର ସକଳ ଗତି ଅନୁସାରେ ପ୍ରତିଫଳ ଦିଅ, କାରଣ ତୁମ୍ଭେ କେବଳ ତୁମ୍ଭେ ହିଁ ମନୁଷ୍ୟ ସନ୍ତାନଗଣର ଅନ୍ତଃକରଣ ଜାଣୁଅଛ। ତାହେଲେ ତୁମ୍ଭେ ଆମ୍ଭମାନଙ୍କ ପୂର୍ବପୁରୁଷ ଗଣକୁ ଯେଉଁ ଦେଶ ଦେଇଅଛ, ତହିଁରେ ସେମାନଙ୍କ ବସତିର ସମସ୍ତ ଦିନ ତୁମ୍ଭ ପଥରେ ଚାଲିବା ପାଇଁ ସେମାନେ ତୁମ୍ଭକୁ ଭୟ କରିବେ। ଆହୁରି ଯେ ତୁମ୍ଭ ଇସ୍ରାଏଲ ଲୋକର ମଧ୍ୟବର୍ତ୍ତୀ ନୁହେଁ, ଏପରି କୌଣସି ବିଦେଶୀ ଯେବେ ତୁମ୍ଭର ମହାନାମ ଓ ତୁମ୍ଭର ବଳବାନ ହସ୍ତ ଓ ତୁମ୍ଭର ବିସ୍ତୀର୍ଣ୍ଣ ବାହୁ ସକାଶୁ ଦୂରଦେଶରୁ ଆସେ ଓ ଆସି ଏହି ଗୃହ ଆଡ଼େ ପ୍ରାର୍ଥନା କରେ, ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶୁଣ ଓ ସେ ବିଦେଶୀ ତୁମ୍ଭ ନିକଟରେ ଯାହା ଯାହା ପ୍ରାର୍ଥନା କରେ ତଦନୁସାରେ ତାହା ପ୍ରତି କର। ତହିଁରେ ତୁମ୍ଭ ଇସ୍ରାଏଲ ଲୋକତୁଲ୍ୟ ତୁମ୍ଭକୁ ଭୟ କରିବା ପାଇଁ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତୁମ୍ଭ ନାମ ଜ୍ଞାତ ହେବେ ଓ ଆମ୍ଭ ନିର୍ମିତ ଏହି ଗୃହ ତୁମ୍ଭ ନାମରେ ଖ୍ୟାତ ବୋଲି ଜାଣିବେ। ତୁମ୍ଭେ ଆପଣା ଲୋକମାନଙ୍କୁ ଯେକୌଣସି ଆଡ଼େ ପଠାଇଲେ, ଯେବେ ସେମାନେ ଆପଣା ଶତ୍ରୁଗଣ ସଙ୍ଗେ ଯୁଦ୍ଧ କରିବାକୁ ବାହାରେ ଯାଇ ତୁମ୍ଭର ମନୋନୀତ ଏହି ନଗର ଆଡ଼େ ଓ ତୁମ୍ଭ ନାମ ନିମନ୍ତେ ମୋ ନିର୍ମିତ ଏହି ଗୃହ ଆଡ଼େ ତୁମ୍ଭ ନିକଟରେ ପ୍ରାର୍ଥନା କରନ୍ତି, ତେବେ ତୁମ୍ଭେ ସ୍ୱର୍ଗରୁ ସେମାନଙ୍କର ପ୍ରାର୍ଥନା ଓ ବିନତି ଶୁଣି ସେମାନଙ୍କର ବିଚାର ନିଷ୍ପତ୍ତି କର। ଯେବେ ସେମାନେ ତୁମ୍ଭ ବିରୁଦ୍ଧରେ ପାପ କରନ୍ତି, କାରଣ ପାପ ନ କରେ ଏପରି କୌଣସି ମନୁଷ୍ୟ ନାହିଁ, ଆଉ ତୁମ୍ଭେ ସେମାନଙ୍କ ପ୍ରତି କ୍ରୁଦ୍ଧ ହୋଇ ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ, ଯେବେ ସେମାନେ ସେମାନଙ୍କୁ ବନ୍ଦୀ କରି ଦୂରସ୍ଥ ବା ନିକଟସ୍ଥ ଦେଶକୁ ନେଇଯାଆନ୍ତି, ତଥାପି ସେମାନେ ଯେଉଁ ଦେଶକୁ ବନ୍ଦୀ ରୂପେ ନୀତ ହୁଅନ୍ତି, ସେହି ସ୍ଥାନରେ ଯେବେ ସେମାନେ ମନେ ମନେ ବିବେଚନା କରି ପୁନର୍ବାର ଫେରନ୍ତି ଓ ଆପଣମାନଙ୍କ ବନ୍ଦିତ୍ୱ ଦେଶରେ ତୁମ୍ଭ ନିକଟରେ ବିନତି କରି କହନ୍ତି, ଆମ୍ଭେମାନେ ପାପ କଲୁ ଓ ବିପଦଗାମୀ ହେଲୁ ଓ ଦୁଷ୍ଟପଣ କଲୁ, ଶତ୍ରୁଗଣ ସେମାନଙ୍କୁ ଯେଉଁ ଦେଶକୁ ବନ୍ଦୀ କରି ନେଇ ଯାଇଅଛନ୍ତି, ଆପଣମାନଙ୍କର ସେହି ବନ୍ଦିତ୍ୱ ଦେଶରେ ଥାଇ ଯେବେ ସେମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ତୁମ୍ଭ ପ୍ରତି ଫେରନ୍ତି, ପୁଣି ତୁମ୍ଭେ ସେମାନଙ୍କ ପୂର୍ବପୁରୁଷ ଗଣକୁ ଯେଉଁ ଦେଶ ଦେଇଅଛ, ଆପଣମାନଙ୍କର ସେହି ଦେଶ ଆଡ଼େ ପୁଣି ତୁମ୍ଭ ମନୋନୀତ ନଗର ଓ ତୁମ୍ଭ ନାମ ନିମନ୍ତେ ଆମ୍ଭର ନିର୍ମିତ ଗୃହ ଆଡ଼େ ମୁଖ କରି ପ୍ରାର୍ଥନା କରନ୍ତି, ତେବେ ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ସେମାନଙ୍କ ପ୍ରାର୍ଥନା ଓ ବିନତି ଶୁଣ ଓ ସେମାନଙ୍କର ବିଚାର ନିଷ୍ପତ୍ତି କର। ଆଉ ତୁମ୍ଭ ବିରୁଦ୍ଧରେ ପାପ କରି ଆପଣା ଲୋକମାନଙ୍କୁ କ୍ଷମା କର। ଏବେ ହେ ମୋହର ପରମେଶ୍ୱର, ମୁଁ ବିନୟ କରୁଅଛି, ଏହି ସ୍ଥାନରେ ଯେଉଁ ପ୍ରାର୍ଥନା କରାଯାଏ ତହିଁ ପ୍ରତି ତୁମ୍ଭର ଚକ୍ଷୁ ମୁକ୍ତ ଓ ତୁମ୍ଭର କର୍ଣ୍ଣ ନିବିଷ୍ଟ ଥାଉ। ଏଣୁ ଏବେ ହେ ସଦାପ୍ରଭୁ ପରମେଶ୍ୱର, ଉଠ,
ତୁମ୍ଭେ ଓ ତୁମ୍ଭର ଶକ୍ତିରୂପ ସିନ୍ଧୁକ ଆପଣା ବିଶ୍ରାମ ସ୍ଥାନକୁ ଗମନ କର। ହେ ସଦାପ୍ରଭୁ ପରମେଶ୍ୱର, ତୁମ୍ଭର ଯାଜକମାନେ ପରିତ୍ରାଣ ରୂପକ ବସ୍ତ୍ର ପରିଧାନ କରନ୍ତୁ ଓ ତୁମ୍ଭର ସାଧୁମାନେ ମଙ୍ଗଳରେ ଆନନ୍ଦ କରନ୍ତୁ। ହେ ସଦାପ୍ରଭୁ ପରମେଶ୍ୱର, ଆପଣା ଅଭିଷିକ୍ତର ମୁଖ ଫେରାଇ ନ ଦିଅ, ଆପଣା ଦାସ ଦାଉଦଙ୍କ ପ୍ରତି ଦୟା ସବୁ ସ୍ମରଣ କର। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଲୋକମାନଙ୍କର ପାପ ସକାଶୁ ଯଦିଓ ଈଶ୍ୱର ସେମାନଙ୍କୁ ପ୍ରଥମେ ଦୁର୍ଭିକ୍ଷ, ମହାମାରୀ ଓ ଯୁଦ୍ଧ ଦ୍ୱାରା ଦଣ୍ଡିତ କରନ୍ତି, ତଥାପି ଯଦି ସେମାନେ ମନ୍ଦିର ଆଡ଼େ ଫେରି ମନ ପରିବର୍ତ୍ତନ କରନ୍ତି, ତେବେ ସେମାନଙ୍କର ପାପ କ୍ଷମା କରିବା ନିମନ୍ତେ ସଲୋମନ ଈଶ୍ୱରଙ୍କ ନିକଟରେ ପୁନର୍ବାର ନିବେଦନ କଲେ। ସେ ଯେ କେବଳ ଇସ୍ରାଏଲମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତୁ ତା ନୁହେଁ, ବରଂ ଯେକୌଣସି ବିଜାତୀୟ ଏହି ମନ୍ଦିର ଆଡ଼େ ପ୍ରାର୍ଥନା କରନ୍ତି, ତେବେ ସେମାନଙ୍କର ପ୍ରାର୍ଥନାକୁ ମଧ୍ୟ ଶୁଣିବା ନିମନ୍ତେ ସଲୋମନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଯେପରି ସମଗ୍ର ପୃଥିବୀର ଲୋକମାନେ ତାହାଙ୍କୁ ଜାଣିବେ ଓ ତାହାଙ୍କୁ ଭୟ କରିବେ। ଯେଉଁ ପରିତ୍ରାଣର ବସ୍ତ୍ର ଆମ୍ଭମାନଙ୍କୁ ପରିଧାନ କରିବାକୁ ପଡ଼ିବ, ଯେଉଁ ପରିତ୍ରାଣ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଧାର୍ମିକତାରେ ବସ୍ତ୍ରାନ୍ୱିତ କରିଥାଏ, ସଲୋମନଙ୍କ ପ୍ରାର୍ଥନା ଆମ୍ଭମାନଙ୍କୁ ତାହାକୁ ଦେଖିବା ପାଇଁ ସାହାଯ୍ୟ କରେ। ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି? ଯେଉଁମାନେ ଆପଣା ପାପକୁ ହୃଦୟଙ୍ଗମ କରି ଅନୁତାପ କରନ୍ତି, ଈଶ୍ୱର ସେମାନଙ୍କ ପାପକୁ କ୍ଷମା କରନ୍ତି। ବିଜାତିମାନେ ମଧ୍ୟ ଯେବେ ତାହାଙ୍କ ମନ୍ଦିର ଆଡ଼େ ଫେରି ପ୍ରାର୍ଥନା କରନ୍ତି, ଈଶ୍ୱର ସେମାନଙ୍କ ପ୍ରାର୍ଥନାକୁ ଶୁଣନ୍ତି। ଈଶ୍ୱର ଯେ ସମସ୍ତ ପାପ କ୍ଷମା କରନ୍ତି, ଏହା ବିଶ୍ୱାସ କରି ଆସନ୍ତୁ ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ। ଈଶ୍ୱର ଯିଏ ଅତୀତ କାଳରେ ମନ୍ଦିର ଆଡ଼େ କରାଯାଇଥିବା ତାହାଙ୍କ ଲୋକମାନଙ୍କ ପ୍ରାର୍ଥନାକୁ ଶୁଣିଲେ, ଆଜି ସେ ଆମ୍ଭମାନଙ୍କ ଏକମାତ୍ର ମଧ୍ୟସ୍ଥି ଯୀଶୁଙ୍କ ଦେଇ ଆମ୍ଭମାନଙ୍କ ସହିତ ସାକ୍ଷାତ କରିବେ। ଆଜିର ଧ୍ୟାନରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ପରିତ୍ରାଣ ଆମ୍ଭେ ନିଜେ ସାଧନ କରିବା ବିଷୟର ନୁହେଁ, କିନ୍ତୁ ଏହା ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ଦ୍ୱାରା ସମ୍ଭବ କରିଥିବାର ବିଷୟ ଅଟେ। ଅନେକ ସମୟରେ ଆମ୍ଭେମାନେ ନିରୁତ୍ସାହିତ ଓ ଚମତ୍କୃତ ହୋଇ ପଚାରିଥାଉ, ମୁଁ ସବୁବେଳେ କାହିଁକି ଏପରି? କିନ୍ତୁ ସେହି ପ୍ରକାର ସମୟରେ ହିଁ ଆମ୍ଭେମାନେ ପ୍ରଭୁଙ୍କଠାରେ ଅଧିକ ନିର୍ଭର କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ପାପକୁ ଘୋଡ଼େଇବା ପାଇଁ ଚେଷ୍ଟା ନକରି ଯେ ପ୍ରକାର ଆମେ ସେସବୁକୁ ସ୍ୱୀକାର କରି ପ୍ରାର୍ଥନା କରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍।